ମୁଁ 500 ଗ୍ରାମ ବରବଟି ନେଇଛି, ପୁରା ଫ୍ରେଶ୍ ବରବଟି। ଦେଖନ୍ତୁ ପୁରା ଫ୍ରେଶ୍ ବରବଟି ନେଇଛି। ଏବେ ବରବଟି ସବୁ କାଟିଦେବା। ଆପଣ ଯେତିକି ବଡ଼ ବି ଚାହିଁଲେ ସେତିକି ବଡ଼ କାଟିପାରିବେ, ଗୋଟେ ଇଞ୍ଚର ନହେଲେ ହାଫ୍ ଇଞ୍ଚର ଯେମିତି କାଟିବେ କାଟିବେ। ମୁଁ ଏଠି ସିଧା ନ କାଟିକି ଟିକେ ଡିଜାଇନ୍ ଭଳିଆ କାଟୁଛି। ବରବଟି ଖାଇବା ପାଇଁ ଯେମିତି ଭଲ ଲାଗେ ସେମିତି ଦେଖିବା ପାଇଁ ବି ଟିକେ ଭଲ ଦେଖାଗଲେ ଭଲ ଲାଗେ, ସେଥିପାଇଁ ମୁଁ ଏଇ ଡିଜାଇନ୍ରେ ହିଁ କାଟୁଛି। ଟିକେ ଏମିତି କାଟିଲେ ଟିକେ ଲେଟ୍ ଲାଗେ। ବରବଟି ଆମର କଟା ସରିଯାଇଛି। ଏବେ ମୁଁ ୟାକୁ ଭଲ ଭାବେ ଧୋଇକି ସଫା କରି ରଖିଦେଇଛି। ଦେଖନ୍ତୁ ଏଇ ସାଇଜ୍ରେ ହିଁ କାଟିଛି। ଗ୍ୟାସ୍ରେ ଏପଟେ ମୁଁ କଢ଼େଇ ଗରମ କରିଦେଇଛି, କଢ଼େଇ ଆମର ଗରମ ହୋଇଗଲାଣି। ଏବେ ସୋରିଷ ତେଲ ପକାଇବା। ତେଲ ଆମର ତାତି ଗଲାଣି, ଗରମ ହୋଇଗଲାଣି। ଏବେ ଆମେ ଫୁଟଣରେ ଜିରା ପକାଇବା। ଦୁଇଟି ଶୁଖିଲା ଲଙ୍କା ପକାଇବା। ଜିରା ଆଉ ଲଙ୍କା ଆମର ଫୁଟି ଆସିଲେ ବରବଟି ସବୁ ପକାଇବା। ଆମର ଜିରା ଲଙ୍କା ଫୁଟି ଆସିଲାଣି, ଏବେ ଆମେ ବରବଟି ସବୁ ପକାଇବା।
केते बढ़िया देखा होची एमती बरबटी भजा करी खांतु लाइक शेयर सब्सक्राइब निश्चय करंतु।